এই ଦୃଶ୍ୟ ଦେଖେଇବାର କାରଣ ହେଲା এই ନଦୀକୁ ଆପଣମାନେ ଦେଖିପାରୁଛନ୍ତି। এই ନଦୀଟା ଗୋଟିଏ ଜାଗାରୁ ବାହାରି ଧୀରେ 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 ତାର ବହିଯାଇ ଏକ ବଡ଼ ସମୁଦ୍ରରେ ମିଳେଇ ଯାଉଛି। ସେହିପରି ଆମ୍ଭମାନଙ୍କ ଜୀବନରେ ମଧ୍ୟ ଆମେ ଜନ୍ମ ହେଲା ପରେ ଆମେ ଧୀରେ ଧୀରେ ଆଗକୁ ବଢ଼ି ଆମମାନଙ୍କର ଲକ୍ଷ୍ୟସ୍ଥଳରେ ଆମେ ପହଞ୍ଚିବା ଦରକାର। ଜଣେ ଜ୍ଞାନୀ ବ୍ୟକ୍ତି କହିଛନ୍ତି, ଜଣେ ବ୍ୟକ୍ତି ଯଦି ଗରିବ ହୋଇ ଜନ୍ମ ହେବ ତାହେଲେ ତା ପାଇଁ ଦୁଃଖର ବିଷୟ ନୁହେଁ, କିନ୍ତୁ ସେ ଯଦି ଗରିବର ହେଇ ମରିଯାଏ ତାହେଲେ ତା ପାଇଁ ଦୁଃଖର ବିଷୟ ଅଟେ। ମୋର କହିବାର ଉଦ୍ଦେଶ୍ୟ ହେଲା, ଏଇ ନଦୀ ଦେଖୁଛନ୍ତି ଯେଉଁ ଜାଗାରୁ ସେ ବାହାରିଛି, ସେଇ ଜାଗାରୁ ସେ ବାହାରିଛି ତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ। ସେ ଧୀରେ ଧୀରେ ତାର ସ୍ରୋତ ନେଇ ଆଗକୁ ବଢ଼ୁଛି ଏବଂ ବିଭିନ୍ନ ପାହାଡ଼ ପର୍ବତ ଘନ ଜଙ୍ଗଲ ଦେଇ ସେ ବହିଯାଉଛି ତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ। ସେହିପରି ଆମ୍ଭମାନଙ୍କର ଜୀବନରେ ମଧ୍ୟ ଅନେକ ପରିସ୍ଥିତି ଏମିତି ଆସେ, ଆମ୍ଭମାନଙ୍କୁ ସେହି ପରିସ୍ଥିତି ଦେଇ ମୁକାବିଲା କରି ଆଗକୁ ବଢ଼ିବାକୁ ହୁଏ, ଯଦ୍ୱାରା ଆମେ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା।